তোর চিৎকার শুনে কি বাবা কোন আমার লেট্রিন জাহাজ হয়ে গেলে ସମସ୍ତେ କହୁଥିଲେ ଭଗବାନ ଯୋଉଠି ନାହିଁ ସେଇଠି ଅଛନ୍ତି ହେଲେ ମୁଁ ବିଶ୍ୱାସ କରୁନଥିଲି ହେଲେ ଆଜି ମୁଁ ଗ୍ୟାରେଣ୍ଟି ହେଇଗଲି ଯେ ଭଗବାନ ଲେଟ୍ରିନ୍ ଭିତରେ ବି ଅଛନ୍ତି ତାକୁ ଶୁଣୁ ଶୁଣୁ ଶିକ୍ଷା ଦମ ହେଇଗଲେ ବାବା ଏମିତି କଣ ଭାଷା କହୁଛି ବାବା ମୁଁ ତମକୁ ଭଗବାନ ବୋଲି ଡାକୁଥିଲି ତମେ ମତେ ଏମିତି କହୁଛ ମୋର ଏକମାତ୍ର ସ୍ତ୍ରୀକୁ ତମେ କେନ୍ତା କେତେରା କରିକି ବାଟେଇବି ବାବା କହୁଛନ୍ତି ପତ୍ନୀଙ୍କ ଅନିଚ୍ଛା ସତ୍ତ୍ୱେ ଦେହ ସମ୍ପର୍କ ରଖାଯାଏ। ଏ କଥା କହୁଛନ୍ତି ବାବା ତ ହିତରାକ ଅଛନ୍ତି ଆଉ ନାଇଁ ଦେଖିବା ବାବାର କଣ ଅଛି ଦେଖିବ ସାପ ଏତେ ବଡ ସାପ ଗେଲି ମୁଁ ଜାଣିଥିଲି ବିଷ୍ଣୁ ମହାପ୍ରଭୁଙ୍କର ଉପରେ ମୁଣ୍ଡରେ ସାତୁରା ସାପ ଏ ଶିବ ମହାପ୍ରଭୁ ଚଟାର ସାପ ଆଉ ଦୁର୍ଗା ମାତାର ହାତର ସାପ କାଳୀ ମହାପ୍ରଭୁ ହାତରେ ଏ ବାବାର କଣ ଅଣ୍ଟା ଏଡ ବଡ ସାପ ବାବା ବୋଧେ ଲେଖିଲେ ଥିଲେ ଯାହା ବହିଥିଲେ ଶୌଚ ହେଇନାହାନ୍ତି ଗଲୁ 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 ଟିକେ ପାଣି ଟିକେ ପକେଇଦେ ଶୌଚ ହେଇଯାଏ